ଆଲୋ ହେଇଲୋ ସାର୍ ଆଜି ମୋ ଉପରେ ରାଗିଗଲେ। ମୁଁ କେକ୍ ପାଇଁ ଗଲି ନାହିଁ ବୋଲି ଅନଲାଇନ୍ରୁ ଗୋଟେ କେକ୍ ଅର୍ଡ଼ର କରିକି ନେଇ ଆସିଲେ। ନେଇ ଆସିକି ଦେଖୁନାହାନ୍ତି ନିଜେ ନିଜେ ସଜେଇ ଦେଉଛନ୍ତି। ଆଣିଲେ କିଛି କଥା ନାହିଁ, ଅଜି ସାର୍ଙ୍କ ପ୍ରତି ଟିକେ ଅନ୍ୟାୟ କରିଦେଲେ। ଦେଖୁନାହାନ୍ତି ସାର୍ଙ୍କ କଲର ଆଉ କେକ୍ କଲର ପୁରା ମ୍ୟାଚିଂ କରିକି ନେଇ ଆସିଲେ। ନେଇ ଆସିକି ହେଉଛି ଥଟ୍ଟା କରିକି ହସୁଛନ୍ତି। ଦେଖୁନାହାନ୍ତି ସାର୍ ଏଥିରେ ମନ ଦୁଃଖ କରିବାରେ କିଛି ନାହିଁ, କାହିଁକି ନା ଜଗତର ନାଥ ଜଗନ୍ନାଥ ସ୍ୱୟଂ ହେଉଛି କଳା। ଆପଣ ଏଥିରେ ମନ ଦୁଃଖ କରିବାରେ କିଛି ନାହିଁ। ମୁଁ ଆପଣଙ୍କ ନାଗି ଆର ବର୍ଷ ସୁନ୍ଦରିଆ ଗୋରା କେକ୍ଟେ ନେଇ ଆସିମି। କଥା ରହିଲା। ଆପଣ ମନ ଦୁଃଖ ନ କରିକି କେକ୍ କାଟି ଦିଅନ୍ତୁ। ହଁ, ବୋଷଙ୍କୁ ଟିକେ ଖୋଇ ଦିଅନ୍ତୁ, ବୋଷ ଆପଣଙ୍କୁ ଟିକେ ଖୋଇଦେବେ। ଚାଲୁନାହାନ୍ତି ସାରକୁ ଆମେ ଟିକେ ଖୋଇଦେବା। ସାରଙ୍କୁ ଅଳ୍ପ ଦିଅ, ନହେଲେ ସାରଙ୍କ ଦେହ ଖରାପ ହେଇଯିବ। ଆଲୋ ହେଇଲୋ, ଗିଫ୍ଟ ଦେବା ଟାଇମ୍ ଆସିଗଲା। ବୋଷ କ'ଣ ଗୋଟେ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆଲୋ ଜିତେନ୍ଦ୍ର ସାର୍ ବି ଗୋଟେ କ'ଣ ଆଣିଛନ୍ତି। ଆଲୋ ୱାଚ୍ ମାନେ ଘଡ଼ି ତ। ସୁନ୍ଦରିଆ ଘଡ଼ିଟେ ଜିତେନ୍ଦ୍ର ସାର୍ ଆଣିଛନ୍ତି। ଆଉ ଫ୍ରେଣ୍ଡ ମାନେ, ଆମ ସାର୍ଙ୍କ ବର୍ଥଡେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ।